ରେ ଗୁଡ଼ ଭଳିଆ କିଛି ମିଠା ନାହିଁ କି ଗୁଡ଼ ବି ନାହିଁ, GOOD ଗୁଡ଼ ଭଲ ବି କିଛି ନାହିଁ। ତଥାପି ମୁଁ ମୋ ଦାନ୍ତକୁ ନେଫେଡ଼େଇକି ସକାଳର ଆରମ୍ଭ କରିସାରିଲିଣି। ଏବେ ମୁଁ ରୋଷେଇ ଘରକୁ ଆସି ପନିକି ଧରିକି ବସି ପଡ଼ିଛି ପରିବା କାଟିବା ପାଇଁ, କାରଣ ଆଜି ଆମର ହେବ ଯେହେତୁ ମଙ୍ଗଳବାର ସାଧା ଆଇଟମ୍ ସବୁ। ଡାଲମା ହେବ, କୋବି ଭାଜିବି, କଲରା ଭାଜିବି, ତା ସାଙ୍ଗକୁ ବାପା ବିଲରୁ ଆଣିଥିଲେ 2ଟା କି 3ଟା ଛତୁ, ତାକୁ ବି ଭାଜିବି। ଆମିଷ ବାରି ହେଲେ ଗୋଟେ ଆଇଟମ୍ ଚିକେନ୍ କି ମାଛ କରିଦେଲ ସରିଗଲା। ଆଉ ସାଧା ବାରି ହେବ ମାନେ ତୁମେ 2-3ଟା ଆଇଟମ୍ ନହେଲେ ଖାଇ ମାନେ ତଣ୍ଟିରୁ ଆଉ ତଳକୁ ଭାତ ଯିବନି। ବୁଝଛ, ମୁଁ ଫଟ୍ ପରିବାଟା କାଟି ଦେଉଛି ପନିକିରେ, କିନ୍ତୁ ମୁଁ ନର୍ମାଲି କାଟିନି, ସେଇଟା ସ୍ଲୋ ହିଁ କାଟିଛି। ଟେକ୍ନୋଲୋଜିର କମାଲ। ଯେତେବେଳେ ବି ତୁମେ କୋବି ଭାଜିବା ପାଇଁ କାଟିବ, ସେତେବେଳେ ସେ ଯେଉଁ ପାଣିରେ ତୁମେ କୋବିଟା ଧୋଇବ, ସେଥିରେ ଆଗେ ହଳଦୀ ପକାଇଦେବ। ଯାହା ବି ଇମ୍ପ୍ୟୁରିଟି ମାନେ ଯାହା ବି କିଛି ବିଶୁଦ୍ଧି ଅଶୁଦ୍ଧି ମଇଳା ଥିବ କୋବିରେ, ସେଇଟା ଧୋଇ ହେଇଯିବ, ବାହାରିଯିବ ହଳଦୀ ପକାଇଦେଲେ। ଦେଖୁନ କେମିତି ସାଙ୍ଗେ ସାଙ୍ଗେ ବାଥରୁମ୍ରୁ ଗାଧେଇକି ଆସିଲା ଭଳିଆ ଦେଖାଯାଉଛି ନିଟ୍ ଆଣ୍ଡ କ୍ଲିନ୍ କୋବି। ଏଇଠି ମୋର ଡାଲମା ଆଉ କୋବି ଭଜା ପୁରା ରେଡ଼ି। ଏଇଠି ଲାଡୁଲୁ ଖେଳୁଛି ବେଲୁନ୍ ସାଙ୍ଗରେ, ଆଉ ସେ ତାକୁ ବହୁତ ଧରିବା ପାଇଁ ଚେଷ୍ଟା କରୁଛି, ବହୁତ ଚେଷ୍ଟା କଲାଣି ଧରିବା ପାଇଁ, କିନ୍ତୁ ମାନେ ବେଲୁନ୍ ତା ହାତରେ ଧରା ଦେଉନି। ସେଇଥିପାଇଁ ସେ ଯେତେବେଳେ ତାକୁ ଧରୁଛି ତାକୁ ମାରୁଛି ଭଲରେ।